ନମସ୍କାର ଦର୍ଶକ ବନ୍ଧୁଗଣ, କ'ଣ ଆପଣ ବି ରହୁଛନ୍ତି ଜବ୍ ପାଇଁ ଟେନସନରେ? ବହୁତ ଚେଷ୍ଟା, ବହୁତ କଠିନ ପରିଶ୍ରମ କଲା ପରେ ମଧ୍ୟ କ'ଣ ଆପଣଙ୍କର ଜବ୍ ଲାଗୁନାହିଁ? ଆପଣ ବି ଚାହୁଁଛନ୍ତି ଟଙ୍କା ଇନକମ୍ କରିବା ପାଇଁ, କିନ୍ତୁ ଆପଣଙ୍କର ଜବ୍ ଲାଗିଲେ ସିନା ଆପଣ ଟଙ୍କା ଇନକମ୍ କରିବେ। ଯଦି ଜବ୍ ପାଇଁ ରହୁଛି ଆପଣଙ୍କ ଟେନସନ୍, ଏଇ ଭିଡ଼ିଓଟି ହେଉଛି ଆପଣଙ୍କ ମାନଙ୍କ ପାଇଁ। ମୁଁ ବତେଇବି ଏମିତି 6 ଉପାୟ ଯାହାଦ୍ୱାରା ଆପଣଙ୍କର ଜବ୍ ବହୁତ ଜଲ୍ଦି ଲାଗିଯିବ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଗୋଟେ ସୁଖ ଲାଇଫ୍ ଆପଣଙ୍କ ଫ୍ୟାମିଲି କରିବା ପାଇଁ, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ଯାଆନ୍ତୁ ଆମ ଚ୍ୟାନେଲ ସହିତ, ଏବଂ ଡାହାଣ ପଡ଼ୁଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତି ଭିଡ଼ିଓ ମିଳିପାରିବ। ତ ପ୍ରଥମ ତୁଟକା, ପ୍ରଥମ ନିୟମଟି ହେଉଛି ଲୁଣ। ହଁ ଆଜ୍ଞା, ସଲ୍ଟ ଯେଉଁଟାକୁ ଆମେ ଇଂଲିଶରେ କହୁ। ଲୁଣକୁ ନେଇ ଶନିବାର ଦିନ ଗାଧୋଇ ସାରିଲା ପରେ ଆପଣଙ୍କ ମୁଣ୍ଡ ପାଖରେ କ୍ଲକ୍ ୱାଇଜ୍, ମାନେ ଡାହାଣ ହାତରୁ ନେଇକି ବାଁ ପଟ ମୁଣ୍ଡ ଚାରିଆଡ଼େ ଏମିତି ବୁଲେଇ ଦିଅନ୍ତୁ ଗଣି ଗଣି 24 ଏବଂ ଲୁଣକୁ ନେଇକି ଘରର ସାମ୍ନାରେ ପକାଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଜବ୍ ଲାଗିଯିବ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଯେତେବେଳେ ଆପଣ କୌଣସି ଜବ୍ ପାଇଁ ବା କୌଣସି ଚାକିରି ପାଇଁ ଯାଉଛନ୍ତି ବାହାରକୁ, ଗଲାବେଳେ ଗୋଲ୍ଡେନ୍ ମାଛ ଯେଉଁଟାକି ଆପଣଙ୍କର ଏକ୍ୱାରିୟମ୍ ଥିବ ଘରେ, ତାକୁ ଦେଖିକି ଯାଆନ୍ତୁ। ମାଛ ଦେଖିଗଲେ ଶୁଭ ବୋଲି ମାନାଯାଏ। ଏବଂ ତାପରେ ରହୁଛି ଆପଣଙ୍କ ତୃତୀୟ ନମ୍ବର ପଏଣ୍ଟ, ତିନି ନମ୍ବର ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, କ'ଣ ଯେତେବେଳେ ବି ଆପଣ ଇଣ୍ଟରଭ୍ୟୁ ଯାଉଛନ୍ତି ବା ଯେତେବେଳେ ଗୋଟେ ଶୁଭ କାମରେ ଯାଉଛନ୍ତି ବା କୌଣସି କଣ୍ଟ୍ରାକ୍ଟର ବା କେତିପାଇଁ ଯାଉଛନ୍ତି, ଗୋଟେ ଲାଲି କପଡ଼ା ଯେଉଁଟା ରୁମାଲ କହୁଛନ୍ତି ତା ପକେଟରେ ରଖନ୍ତୁ। ଏବଂ 4 ନମ୍ବର ପଏଣ୍ଟ ହେଉଛି ଦର୍ଶକ, କଦାପି ମନେ ରଖନ୍ତୁ, କଦାପି ଘରେ ଅଳିଆ ଆବର୍ଜନା ପକେଇକି ରଖନ୍ତୁ ନାହିଁ, ସଦା ତାକୁ ଝାଡ଼ୁ ମାରି ରଖନ୍ତୁ। ଏବଂ 5 ନମ୍ବର ପଏଣ୍ଟ ହେଉଛି, ଶୋଇ ଉଠିଲା ପରେ, ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେଜରୁ ଶୋଇ ଉଠିଲା ପରେ ଆପଣଙ୍କ ବେଡ଼୍କୁ କେବେ ବି ଏମିତି ଅଯଥା ପକେଇ ଦିଅନ୍ତୁନି, ବ୍ଲାଙ୍କେଟ୍ ଫ୍ୟାଙ୍କେଟ୍ ଯାହା କହୁଛନ୍ତି ତାକୁ ସଜେଇକି ରଖନ୍ତୁ। ଏବଂ ଲାଷ୍ଟ ପଏଣ୍ଟ ରହୁଛି ଆଜିକା ଭିଡ଼ିଓରେ, ଯେତେବେଳେ ବି ଆପଣ ଗାଧୋଇ ସାରୁଛନ୍ତି ଶନିବାର ଦିନ, ଗାଧୋଇ ସାରିଲା ପରେ ଆପଣ ଲବଙ୍ଗକୁ ନେଇ ଲେମ୍ବୁରେ ମାରି ଦିଅନ୍ତୁ। 4 ନେଇପାରିବେ, 5 ନେଇପାରିବେ, 7 ନେଇପାରିବେ। ଲବଙ୍ଗକୁ ନେଇକି ଲେମ୍ବୁରେ ମାରିକି ରଖିଦିଅନ୍ତୁ ଗୋଟେ ସଫା ପାତ୍ର ଜାଗାରେ, ନିଶ୍ଚିତ ଦେଖିବେ ଆପଣଙ୍କୁ ଜବ୍ ବହୁତ ଜଲ୍ଦି ଲାଗିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେଥିପାଇଁ ବିରିଅନ୍ତୁ। ଧନ୍ୟବାଦ।